ଜଗନ୍ନାଥ। ଆଜି ହେଉଛି ଶାରଦୀୟ ଦୁର୍ଗା ପୂଜା, ଦଶମୀ, ଦଶହରା। ଆଜି ବିଭିନ୍ନ ପ୍ରକାର ଖାଇବା ପିଇବା ହେବ, ଘରେ ପିଠାପଣା ଚାଲିଛି, ଘରେ ପ୍ରସ୍ତୁତି ହେଉଛି ପିଠାପଣା। କ'ଣ କ'ଣ ପ୍ରସ୍ତୁତି ହେବ ପିଠାପଣା ମୁଁ ଆପଣଙ୍କୁ ଦେଖେଇବି। ଆଜି ବହୁତ ବି ଖାଇବା ପିଇବା ହେବ, ତ ଆଜି ଭାବୁଛି ନ ଭାବି ସାରିଲାଣି ଯେ ଗୋଟେ ବ୍ଲଗ୍ସ କରିକି ଆପଣଙ୍କୁ ଦେଖେଇବି, ଏବଂ ବ୍ଲଗ୍ସଟି କିପରି ହେବ ଆପଣଙ୍କୁ ଦେଖିବେ। ଆ ଜରୁରୀ ଯେଉଁମାନେ ଦେଖୁଛନ୍ତି ଟିକିଏ ସେୟାର କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ବାକି ଆପଣ ଟିକିଏ ସପୋର୍ଟ କରନ୍ତୁ। ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ, ପ୍ଲିଜ୍ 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 ସେୟାର କରନ୍ତୁ, ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ ପ୍ଲିଜ୍। ହଁ, ଆଗରୁ କ'ଣ କ'ଣ ହେଉଛି ଦେଖନ୍ତୁ। ଆଜି ଦଶହରା, ପ୍ରଥମ କଥା ଆପଣ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ମାଆ ଦୁର୍ଗା ଆପଣଙ୍କୁ ଭଲ ରଖନ୍ତୁ ଏବଂ ବହୁତ ଖୁସି ରଖନ୍ତୁ, ଏତିକି ହିଁ ମୋର କାମନା। ବର୍ତ୍ତମାନ ଦେଖିଲେ ଡାଲମା ଆଉ ଖେଚେଡ଼ି ହେଇଯାଇଛି, ତ ଆଗକୁ ଆହୁରି ବି ବହୁତ ଗୁଡ଼ିଏ ଡିସ୍ ହେବାର ଅଛି। ଦଶ ପ୍ରକାର ପିଠ ବି ସରିଛି, ବାସ୍ ପୂଜା ହେବ, ସେ ପୂଜାରେ ବି ଦେଖିବା। ନନଭେଜ୍ ବି ଟିକେ ହେବ, ଚିକେନ୍ ହେବାର ଚାନ୍ସ ଅଛି, ଦେଖିବା କେମିତି କ'ଣ ହେଉଛି। ଦେଖିଲେ ଆପଣ ଡାଲମାଟା କେତେ ବଢ଼ିଆ ଦେଖାଯାଉଥିଲା, ଚିକେନ୍ଟା ଓଲିଆ ହେବ, ତାପରେ ସବୁ ଜିନିଷ ବଢ଼ା ହେବ ଏବଂ ଖିଆ ହେବ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ, ଆପଣଙ୍କୁ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଦେଖନ୍ତୁ ଆଗକୁ କେମିତି ଖିଆ ହେଉଛି। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଦେଖନ୍ତୁ ପଲଉ ବଢ଼ିଆ ସରୁଛି, ଖାଇବା ଉପରେ ପଡ଼ୁଛି, ପାଖରେ ଚିକେନ୍ ଖୁଆ ହୋଇଛି, ବଢ଼ା ହେବ। ବର୍ତ୍ତମାନ ଦେଖନ୍ତୁ ଏ ଡାଲି ଲାଗିଗଲା, ଦହି ପଖାଳ ଟିକେ ଲାଗିଗଲା, ହେଉଛି ଡାଲମାଟା କେତେ ବଢ଼ା ହେଲା, ଚିକେନ୍ ଟିକେ
ସରିଯାଇଛି ବର୍ତ୍ତମାନ ମୁଁ ରେଷ୍ଟ ନେଉଛି ତ ଖାଇବା ସରିଲା ପରେ ଆଉ କିଛି ନାହିଁ ବାସ୍ ଯେଉଁ ସଜ ହତିଆରେ ବସିଥିଲା ପୂଜା ପାଇଁ ସେ ବାସ୍ ଉଠିବ ତାକୁ ପୂଜା କରିକି ଉଠା ହେବ ଏବଂ ସର୍ବଶେଷରେ ଏ କହିବି ଆଜି ପାଇଁ ଏତିକି ବ୍ଲଗ୍ସ ଆଉ ଆଗାମୀ ବ୍ଲଗ୍ସ ଦେଖା ହେବ ମୁଁ ଆଶା କରିବି ପୁଣି ଥରେ କହିବି ଆପଣମାନେ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ହେବ ଯଦି ଭିଡ଼ିଓକୁ ସେୟାର କରନ୍ତୁ ଇଚ୍ଛା ପାଇଲେ ଆପଣଙ୍କ ଲାଇକ୍ସ କରିବେ ନହେଲେ ନାହିଁ ଲାଇକ୍ ସେୟାର କରିବେ ରଖୁଛି ବାଏ ବାଏ କେୟାର ନିଅନ୍ତୁ।